ମହାବାତ୍ୟା ସିନା ଚାଲିଯାଇଛି, ଛାଡ଼ିଯାଇଛି ଦୁଃଖ। ଏକୋଇଶ ବର୍ଷ ପରେ ବି ବଞ୍ଚିବାକୁ ସଂଘର୍ଷ କରିଛନ୍ତି କୁସୁମ। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ନଥିବା ବେଳେ କୁସୁମ ଏବେ ପଲିଥିନ୍ ଟାଣି ରହୁଥିବା ଦେଖିବାକୁ ମିଳିଛି। ଆମେ କହୁଛୁ ଭୁବନେଶ୍ୱର ବିଏମ୍ସି 4 ନମ୍ବର ୱାର୍ଡ ନୂଆପାଟଣା ଗ୍ରାମର 90 ବର୍ଷୀୟ ଅସହାୟ ବୃଦ୍ଧା କୁସୁମ ମଲ୍ଲିକଙ୍କ କଥା। 1999 ପ୍ରଳୟଙ୍କାରୀ ମହାବାତ୍ୟାରେ କୁସୁମଙ୍କ ମାଟି ଘରଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ସେବେଠୁ ଦୀର୍ଘ 21 ବର୍ଷ ହେବ କୁସୁମ ଜରି ପାଲ ତଳେ ଦିନ କାଟୁଥିବା ବେଳେ ତାଙ୍କୁ ଏପର୍ଯ୍ୟନ୍ତ ଘର ଖଣ୍ଡିଏ ମିଳିପାରିନାହିଁ, ଯାହାଫଳରେ ଟିକିଏ ବର୍ଷାରେ ଭଙ୍ଗା ଘରେ ପାଣି ପଶୁଥିବାରୁ କୁସୁମ ଏ ଦୁଆର ସେ ଦୁଆର ହେଉଛନ୍ତି। ତେବେ ଘର ଖଣ୍ଡିଏ ପାଇବାକୁ ସ୍ଥାନୀୟ କର୍ପୋରେଟରଙ୍କଠାରୁ ଆରମ୍ଭ କରି ବିଏମ୍ସିକୁ ବାରମ୍ବାର ଅନୁରୋଧ କରୁଥିଲେ ମଧ୍ୟ କେହି ତାଙ୍କ ଗୁହାରି ଶୁଣିନଥିବା କୁସୁମ କୋହଭରା କଣ୍ଠରେ କହିଛନ୍ତି। ଭାଙ୍ଗିଗଲା, ତାକୁ ଆମେ ତିଆରି କରି ରହୁଥିଲୁ, ଆଉ ରାତି ଆସୁଛି ସେମିତି ଭାଙ୍ଗିଗଲା, ଜରି ଖତ ମିଳିଲା ନାହିଁ, କିଛି ତ ମିଳିଲା ନାହିଁ, ଆଉ ସେମିତି ରହୁଛି। ଆଉ ଏ ପାଣି ପବନ ଖାଇକରି ବର୍ଷା ହେଲେ ଏତେ ପାଣି ହୋଇଯାଉଛି ଘରେ, ଆଉ କେଉଁଠି ସାବନି, ସେ ଖତ ଖଣ୍ଡେ ପକାଇ ଦେଇଛି ବୋଲି ସାହାଯ୍ୟରେ ମାସି ଭୋର ଟାଇମ୍ରେ ହାତ ଯୋଡ଼ିକି ଫୁଲମାଳ ଧରିକି କହିଲେ କି ତମେ ଆମକୁ ଭୋଟ ଦିଅ, ଆମେ ତମକୁ ଘର ଦେବୁ। ହାତ ଯୋଡ଼ିକିନା ଆମେ ତାଙ୍କୁ ଭୋଟ ଦେଲୁ ତାଙ୍କ କଥାରେ ପଡ଼ିକି, କିନ୍ତୁ ଆମକୁ ସେ କିଛି ଦେଲେ ନାହିଁ। ନା ଫନି ବାତ୍ୟାରେ ବି ଏତେ ଆମେ ହଇରାଣ ହେଲୁ, ଆମକୁ କହିଲେ ନାହିଁ ଯେ କିଲେ ଚାଉଳ ନିଅ, ତମେ ଫନି ବାତ୍ୟାରେ ହଇରାଣ ହେଉଛ ବୋଲି। ଯେତିକି ଦେଇଛନ୍ତି ସେ ସରକାରୀ ଦେଇଛନ୍ତି, ଆଉ ଆମକୁ କେହି କିଛି ଦେଇନାହାନ୍ତି। କିଛି ନାହିଁ, ଆମର ପାଇଖାନା ନାହିଁ, ଲାଟିନ୍ ନାହିଁ, ଆମର ଗାଧୁଆର ନାହିଁ, ନା ଘର ନାହିଁ, ଆମର କିଛି ନାହିଁ। ଅନ୍ୟପଟେ ସରକାରୀ ସହାୟତା କହିଲେ କେବଳ ଚାଉଳ 5 କେଜି ଏବଂ 500 ଟଙ୍କା ଦେଇ ବିଏମ୍ସି ନିଜର ଦାୟିତ୍ୱ ସାରିଦେଇଛି। କେବଳ ନିର୍ବାଚନ ସମୟରେ ଘର ଯୋଗାଇ ଦେବାକୁ ନେତା ପ୍ରତିଶ୍ରୁତି ଦେଉଥିବା ବେଳେ ନିର୍ବାଚନ ପରେ ଏହି ପ୍ରତିଶ୍ରୁତିରେ ହିଁ ରହିଯାଉଛି। ତେବେ ଖାଲି କୁସୁମ ନୁହେଁ, ତାଙ୍କ ପଡ଼ୋଶୀ ମଧ୍ୟ ମହାବାତ୍ୟା ପରଠୁ ଭଙ୍ଗା ଘରେ ରହୁଥିବା ଦେଖିବାକୁ ମିଳିଛି। ଗୋଟେପଟେ ଗରିବଙ୍କ ପାଇଁ ରାଜ୍ୟ ସରକାର ଗଣ୍ଡା ଗଣ୍ଡା ଯୋଜନା କରୁଥିବା ଘୋଷଣା କରିଛନ୍ତି, ହେଲେ ପ୍ରଶାସନିକ ଉଦାସୀନତା ଯୋଗୁଁ କୁସୁମଙ୍କ ପରି ଅନେକ ଯୋଗ୍ୟ ହିତାଧିକାରୀ ସରକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଆଉ ଜରି ପକେଇକି ରହିଛୁ, ମାଇକିନା ଯେଉଁ 4ଟା, ମୋ ସ୍ୱାମୀକି ବାତ ମାରେ, ଯେଉଁ ଅବସ୍ଥାରେ ଆମେ ରହିଛୁ, ଖାଇବାକୁ ଆମେ ପାଉନୁ, ଯେଉଁ ଦୁଃଖରେ ରହିଛୁ ଆମେ, କ'ଣ କରୁ, ଆମ କଥା କେହି ବୁଝୁନାହାନ୍ତି। ପପୁନେକା କହିଲା ଯେ ଆଉ ଗରମ ଆଇଲେନି, ତମେ କ'ଣ ହାତ ପୁରେଇକି ଦେବୁ, କେମିତି ଅବସ୍ଥାରେ ଆମେ ରହିଛୁ। ଏବେ ପ୍ରଶ୍ନ, ଦୀର୍ଘ 21 ବର୍ଷ ହେବ ଭଙ୍ଗା କୁଡ଼ିଆରେ ପଲିଥିନ୍ ଟାଣି ରହୁଥିବା କୁସୁମଙ୍କ ଉପରେ କେବେ ପଡ଼ିବ ବିଏମ୍ସିର ଶୁଭ ଦୃଷ୍ଟି? ଭୁବନେଶ୍ୱର କ୍ୟାମେରା ପର୍ସନ୍ ପ୍ରମୋଦଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।